ବାଲେଶ୍ୱର ସହରର ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡଠାରେ ବୁଲେଟ୍ ଏବଂ ସ୍କୁଟି ମଧ୍ୟରେ ଧକ୍କା ହେବା ଫଳରେ 3 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ତାପସ କୁମାର ପ୍ରଧାନ ନାମକ ଜଣେ ବ୍ୟକ୍ତି ପରିବାର ସହ ସହରକୁ ଆସୁଥିବା ବେଳେ ବସ୍ଷ୍ଟାଣ୍ଡ ନିକଟରେ ତାଙ୍କୁ ଏକ ବୁଲେଟ୍ ଧକ୍କା ଦେଇଥିଲା, ଫଳରେ ସେ ଆହତ ହୋଇ ତଳେ ପଡ଼ିଯାଇଥିଲେ। ଏହା ଦେଖି ସ୍ଥାନୀୟ ବାସିନ୍ଦାମାନେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ମୋ ସହିତ ମୋ ଫ୍ୟାମିଲି ଥିଲେ, ହଠାତ୍ ସିଏ ସେପଟରୁ ବୁଲେଟ୍ରୁ ଆସିଥିଲେ ଏବଂ ଡାଇରେକ୍ଟ ମାଡ଼ ମାରିଲେ ଏବଂ ବହୁତ ସ୍ପିଡ଼ରେ ଥିଲେ। ଆମେ ମୁଁ ମୋ ମିସେସ୍ ଏବଂ 2ଟା ପିଲା, ହଁ ମୋ ଝିଅକୁ ମାଡ଼ ହେଇଛି ଆଉ ମୋର ଅଣ୍ଟା ମାଡ଼ ହେଇଛି।